ବୈକୁଣ୍ଠ 14 ଲୋକ ଉପରେ ସର୍ବୋଚ୍ଚ ସ୍ଥାନ ଯେଉଁଠି ଭଗବାନ ବିଷ୍ଣୁ ରୁହନ୍ତି। ଇଏ ସେହି ଲୋକଙ୍କ ଗନ୍ତବ୍ୟସ୍ଥଳୀ ଯେଉଁମାନେ ଏହି ତିନୋଟି ଗୁଣକୁ ଅତିକ୍ରମ କରନ୍ତି। ସେଗୁଡ଼ିକ ହେଲା ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ। ବୈକୁଣ୍ଠ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତ ଅଟେ ଓ ଏଠାରେ ପହଞ୍ଚିଥିବା ଦିବ୍ୟ ଆତ୍ମାମାନେ କେବେ ବି ଆଉ ମରଣୀୟ ଜଗତକୁ ଫେରି ନଥାନ୍ତି। ବୈକୁଣ୍ଠର କାନ୍ଥ ସୁବର୍ଣ୍ଣ ଧାରରେ ସଜ୍ଜିତ। ବୈକୁଣ୍ଠରେ 7ଟି ଦ୍ୱାର ଅଛି। ସେଥିରୁ 6ଟି ଋଷିମାନଙ୍କ ଦ୍ୱାରା ସୁରକ୍ଷା ଦିଆଯାଇଥିବା ବେଳେ ସପ୍ତମ ଦ୍ୱାରରେ ଜୟା ଓ ବିଜୟ ନାମକ ଦୁଇ ଯାଆଁଳା ଭାଇ ଜଗନ୍ତି। ବୈକୁଣ୍ଠରେ ଥିବା ଜଙ୍ଗଲ ସବୁବେଳେ ଫୁଲ ଓ ଫଳରେ ଭରି ରହିଥାଏ। ବୈକୁଣ୍ଠରେ ମହିଳାମାନେ ଦେବୀ ଲକ୍ଷ୍ମୀଙ୍କ ପରି ଏବଂ ପୁରୁଷମାନେ ଭଗବାନ ବିଷ୍ଣୁଙ୍କ ପରି ଆକର୍ଷଣୀୟ ନୀଳ ରଙ୍ଗ ଥିବା ବର୍ଣ୍ଣନା କରାଯାଇଛି। ବୈକୁଣ୍ଠରେ ଅନେକ ଆକର୍ଷଣୀୟ ଯାନ ଅଛି ଯାହାକୁ ଏଠାକାର ବାସିନ୍ଦାମାନେ ସେମାନଙ୍କ ପତ୍ନୀଙ୍କ ସହିତ ବ୍ୟବହାର କରିଥାନ୍ତି। ବୈକୁଣ୍ଠ ଅଜ୍ଞାନତା, ଉତ୍ସାହ, ସମୟ, ଭ୍ରମ ଓ ଭୌତିକତାରୁ ସମ୍ପୂର୍ଣ୍ଣ ମୁକ୍ତ। ବୈକୁଣ୍ଠରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ସହିତ ରୁହନ୍ତି ଓ ସେଠାକାର ସମସ୍ତ ନିବାସୀ ଭଗବାନ ବିଷ୍ଣୁଙ୍କର ନିଃସ୍ୱାର୍ଥପର ସେବା କରନ୍ତି। ଯଦି ଆପଣମାନେ ଆମ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରୁଛନ୍ତି ତାହେଲେ ଏମିତି ଅନେକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।